ୟୁଟ୍ୟୁବର ରାହୁଲଙ୍କୁ ତ ଆପଣମାନେ ଜାଣିଥିବେ। ଭୁବନେଶ୍ୱରରେ ଯାହାଙ୍କୁ ମାରି ଦିଆଗଲା, ତାଙ୍କୁ ଆଜ୍ଞା ମୁଁ ମଧ୍ୟ ଚିହ୍ନି ନଥିଲି। ଯେତେବେଳେ ତାଙ୍କୁ ମାରି ଦିଆଗଲା, ଟିକେ ନ୍ୟୁଜ୍ଟା ହାଇଲାଇଟ୍ ହେଲା, ସେତେବେଳେ ମୁଁ ତାଙ୍କୁ ଜାଣିଲି ସେ ଜଣେ ୟୁଟ୍ୟୁବର ବୋଲି। ତାଙ୍କ ବିଷୟରେ ମଧ୍ୟ ଭିଡ଼ିଓ କରିଥିଲି ତାଙ୍କ ନ୍ୟାୟ ପାଇଁ। ବର୍ତ୍ତମାନ ଆଜ୍ଞା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ତାଙ୍କ ସ୍ତ୍ରୀଙ୍କୁ କାଡ଼େ ବାହାର କରିଦେଇଛନ୍ତି ତାଙ୍କ ଶ୍ୱଶୁରଘର ଲୋକ। ଏଣୁ ତେଣୁ କଥା, ତାଙ୍କ ଭିତରେ ଝଗଡ଼ା ଯୁକ୍ତିତର୍କ ଚାଲିଛି ସବୁ। ସେଇ ବିଷୟରେ ଆସିକି ସେ ଭିଡ଼ିଓ ସବୁ କରିକି ଲୋକଙ୍କୁ ଜଣାଉଛନ୍ତି, ଆମ ଲୋକ ଦେଖୁଛନ୍ତି। ଗୋଟେ କଥା କୁହନ୍ତୁ, ତାଙ୍କ ସ୍ୱାମୀ କେବେଠୁ ମରିଗଲେଣି, ସେ କେସ୍ ତ କ୍ଲୋଜ୍ ହେଇଗଲାଣି। ବାକି ତାଙ୍କର ପାରିବାରିକ ଘଟଣା, ଝଗଡ଼ା, ଯୁକ୍ତି, ଅଶାନ୍ତି ଯାହା ବି ହେଉଛି, ତାଙ୍କ ପରିବାର ଭିତରେ ହେଉଛି, ନୁହେଁ କି? ସେମାନେ ଆଜି ହେଉଛନ୍ତି, ହୁଏତ କାଲି ମିଶି ଯାଇପାରନ୍ତି। କିନ୍ତୁ ଆମ ସାଧାରଣ ଲୋକଙ୍କୁ ମୁଁ କହୁଛି, ଆପଣମାନେ ଏତେ ଭ୍ୟୁ କରିବା କ'ଣ ଦରକାର? ଖରାପ ଭାବିବେନି ଆଜ୍ଞା, ମୁଁ ଯେଉଁଟା ବାସ୍ତବ କଥା ସେଇଟା କହୁଛି। ଗୋଟିଏ ଦିନରେ 10 ଲକ୍ଷ ଲୋକ। ଆରେ ଭାଇ, ଅନେକ ସାମ୍ବାଦିକମାନେ ଅଛନ୍ତି ଯେଉଁମାନେ ଗାଁ ଗଣ୍ଡାକୁ ଯାଇକି ଲୋକମାନଙ୍କର ଅସୁବିଧା, ବିପଦ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି। ଲୋକ ଦେଖୁନାହାନ୍ତି ଆଜ୍ଞା, ଲକ୍ଷେ 2 ଲକ୍ଷ ଲୋକ ଦେଖୁନାହାନ୍ତି। କିନ୍ତୁ ପର ଆଲୋଚନା, ପର ଚର୍ଚ୍ଚା, ପର ଘର ବିଷୟରେ ଆମ ଲୋକଙ୍କର ଏକଦମ ଆତ୍ମା ପରମାତ୍ମା ସାଙ୍ଗରେ ମିଶି ହେଉଛି। ପର ଘର ଆଲୋଚନା ଦେଖୁଛନ୍ତି ଏମାନେ। ମାନେ ଗୋଟେ ଦିନ 10 ଲକ୍ଷ ଲୋକ, ଏଥିରୁ କ'ଣ ମିଳୁଛି ରେ? କ'ଣ ମିଳୁଛି? ହାଁ, ମାନେ ଯେଉଁ ଭିଡ଼ିଓକୁ, ଯେଉଁ କଥାକୁ ଆମେ ଇମ୍ପୋର୍ଟାଣ୍ଟ ଦେବା କଥା, ସେ କୁ ଦେଉନେ ସେ ଭିଡ଼ିଓକୁ ଇମ୍ପୋର୍ଟାଣ୍ଟ। ଫାଲତୁ ଆଲତୁ ଫାଲତୁ ଭିଡ଼ିଓକୁ ଆମେ ମାନେ ଲକ୍ଷ ଲକ୍ଷ ଲୋକ ଦେଖୁଛେ, ଏକଦମ ଫାଲତୁ ଭିଡ଼ିଓ।